ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ହରିଲୁଟ୍ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଛି ଆଉ ଏକ ଦୁର୍ନୀତି। ଚାଷୀଙ୍କୁ ଋଣ ଦେବା ଆଳରେ ଚଞ୍ଚକତା କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏପରି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳିର ଅଣୁ ସେବା ସମବାୟ ସମିତି ନାଁରେ। ଚାଷୀଙ୍କୁ ଋଣ ଯୋଗାଇ ଦେବା ପରିବର୍ତ୍ତେ ସମିତିର କର୍ମଚାରୀ ଚଞ୍ଚକତା କରି ଚାଷୀଙ୍କଠୁ ବ୍ଲାଙ୍କ ଚେକ୍ରେ ଦସ୍ତଖତ ନେଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପିଟି କରିବା ଆଳରେ ଚାଷୀଙ୍କୁ କମ୍ ସୁଧର ପ୍ରଲୋଭନ ଦେଖାଇ ସେବା ସମବାୟ ସମିତି କର୍ମଚାରୀ ଦୀର୍ଘ ବର୍ଷ ହେବ ବ୍ଲାଙ୍କ ଚେକ୍ରେ ଚାଷୀଙ୍କଠୁ ଦସ୍ତଖତ କରିନେଇଥିଲେ। ଆଉ ଚାଷୀ ପାସ୍ବୁକ୍ ମାଗିଲେ କର୍ମଚାରୀ ବିଭିନ୍ନ ଆଳ ଦେଖାଇ ବାହାନା ମାରୁଥିଲେ, ଫଳରେ ଚାଷୀଙ୍କୁ ଲୁଟିବା ପାଇଁ ପର୍ଯ୍ୟାପ୍ତ ସମୟ ପାଇଯାଉଥିଲେ କର୍ମଚାରୀ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ବର୍ଷ ହେବ ଏମିତି ଚାଷୀଙ୍କ ନାଁରେ ଋଣ କରି ଅର୍ଥ ହରିଲୁଟ୍ ହେବାର ଅଭିଯୋଗ ଆସିଛି। 20,000 ଟଙ୍କା ପରେ ସିଏ ଆସିକିରି ମୋତେ ପ୍ରତି 3 ମାସ 4 ମାସରେ କହିବେ ଯେ ତୁମେ ପିଟି କରିଦିଅ, ତୁମର ଲୋନ୍ଟା ସୁଧ କମିଯିବ। ଏମିତି ହେଲା ପରେ 10-12 ବର୍ଷ ପରେ ମୁଁ ତାଙ୍କୁ ବହି ମାଗିଲି, କହିଲେ ବହି ୱିକ୍ ହୋଇଯାଇଛି, ତୁମକୁ ନୂଆ ବହିଟେ କରିକି ଆଣିଦେବି। ଏବେ 15-20 ଦିନ ତଳେ ବହିଟିକି ଆଣିକି ଦେଲାବେଳକୁ ସେ ବହିରେ 111,000 ଟଙ୍କା ମୋର ଲୋନ୍ ହେଉଛି। ମୋ ବହିରେ ତ 111,000 ଟଙ୍କା ହେଇଛି ଆଉ। ସେଥିରେ ଖାଇଗଲେ ମୁଁ 20,000 ଟଙ୍କା ଲୋନ୍ କରିଥିଲା ଆଉ ମୁଁ ଟଙ୍କାଟେ ପଇସା ତାଙ୍କଠୁ ଆଣିନି ଆଉ, କେବଳ ବ୍ଲାଙ୍କ ଚେକ୍ରେ ଦସ୍ତଖତ କରିକି ଦେଇଛି ଥରକୁ ଥର ଆଉ। ନା ବହି ପାଇଥିଲେ ଜାଣିଥାନ୍ତି, ବହି 10-12 ବର୍ଷ ପରେ ତେଣୁ ତ ବହି ଦେଲେ, ବହି ଦେଖିଲା ବେଳକୁ ମୋର 111,000 ଟଙ୍କା ବହିରେ ହେଇଛି ଆଉ। ଆମେ ସୋସାଇଟି ଅଫିସରୁ ଲୋନ୍ ଚାଷ ଜମି ପାଇଁ ଆଣିଥିଲୁ 20,000। ସୋସାଇଟି ପିଅନ ସତ ମିଶ୍ର ଆମ ଫଲ୍ସ ଚେକ୍ ଆଣନ୍ତି, ସବୁବେଳେ ଚେକ୍ରେ ଦସ୍ତଖତ ଆମେ କରୁ। ବହି ମାଗିଲେ ବହି ଦିଅନ୍ତିନି, ଏବେ 4 ମାସ ହେଲାଣି ଦେଲେ ବହି, ଦେବାରୁ ଦେଖିଲା ବେଳକୁ ଆମର 163,000 ଲୋନ୍ ହୋଇଯାଇଛି। ଉଠେଇକି ସେ ନେଇଛନ୍ତି ଆଉ, ସେ ନେଇଛନ୍ତି ଆମେ କହିବାରେ କହୁଛନ୍ତି ଆଉ ମୁଁ କେମିତି ନେବି। ମୁଁ କହିଲି ତୁମେ ଚେକ୍ କରିକି, ଚେକ୍ରେ ତ ଆମଠାରୁ ଦସ୍ତଖତ ନେଲାନି, ତୁମ ପଇସା କିଏ ନେଲା ଆଉ, ତୁମେ ଉଠେଇଲେ ତୁମେ ନେଇଛ, ଆମ ବହି ତୁମେ କାହିଁ ରଖିଛ, ଦେଉନ ବହି। ବହୁତ ପାଟିତୁଣ୍ଡ ହେବା ସତ୍ତ୍ୱେ ଏବେ ଦେଇଛନ୍ତି 3 ମାସ ହେଲା ବହି, ଆମେ ଚାହୁଁଛୁ ଆମ ପଇସା ଆମକୁ ରିଟର୍ନ କରାଯାଉ, ନହେଲେ ଲୋନ୍ ଛାଡ଼ କରାଯାଉ। ଅଣୁ ଗ୍ରାମ ପଞ୍ଚାୟତର ବସନ୍ତ କୁମାର ମିଶ୍ରଙ୍କ 1,11,000, ତ୍ରିଲୋଚନ ମିଶ୍ରଙ୍କ 70,000, ବିନୋଦିନୀ ମିଶ୍ରଙ୍କ 1,63,000 ଓ ସୁକାନ୍ତି ମିଶ୍ରଙ୍କ 69,700 ଟଙ୍କା ବ୍ଲାଙ୍କ ଚେକ୍ ଦ୍ୱାରା ଦସ୍ତଖତ କରାଇ କର୍ମଚାରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସମବାୟ ସଚିବଙ୍କୁ ଅଭିଯୋଗ ଦେବା ପରେ କଟକ କେନ୍ଦ୍ରୀୟ ସମବାୟ ସମିତି ପକ୍ଷରୁ ଆରମ୍ଭ ହୋଇଛି ଘଟଣାର ଖୋଳତାଡ଼। ଏନେଇ କଟକର ଡେପୁଟି ରେଜିଷ୍ଟ୍ରାର କୋପରେଟିଭ ସୋସାଇଟିଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ। ଚାଷ କରିବା ପାଇଁ ଲୋନ୍ କରିଥିଲୁ, ଫାର୍ଷ୍ଟ ଆମକୁ 10,000 ଦେଲେ, ତା ପଛକୁ ବହି କିଣିକି ଆସିଲୁ, ତାପରେ ରଖିଲୁ ବହିକି, ତାପର ବର୍ଷ କହିଲେ ପିଟି କରିକି ବହି ଦିଅ, ଏଥିରୁ ନେଇକିରି ଗଲେ ବହିକି କହିଲେ ତୁମେ ଆଉ ପଇସା ନେବ, ମୁଁ କହିଲି ହଁ ଆଉ 5,000 ଦେଉନ, 15,000 ଟଙ୍କା ଲୋନ୍ କରିଥିଲି, ତାପରେ ଆଉ ବହି ଦେଲେନି କି କିଛି ଦେଲେନି, ବର୍ଷ ବର୍ଷ ପିଟି କରିବି ବୋଲି ଦସ୍ତଖତ ନିଅନ୍ତି, ଆଉ ତାପରେ ଆଉ ବହି ଦେଲେନି, ବହି ମାଗି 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 ଯେତେ ଥର ଗଲୁ ଆଉ ଦେଲେନି ବହି, ଏବେ ବହି ଦେଲା କ'ଣ ବହି ରହୁଛି 70,000 ଟଙ୍କା ଲୋନ୍, 70,000 ଟଙ୍କା ଆସିଛି ବୋଲି ଆମେ ଜାଣିନୁ। ଆମେ 15,000 ଟଙ୍କା ଫାର୍ଷ୍ଟ ଥରକୁ ଆଣିଥିଲୁ 10,000, ତାପର ଥର ଆଣିଥିଲୁ 5,000, ସେତିକି ଲୋନ୍ ଆଣିଥିଲୁ। ସେ ତ ପିଅନ ନେଇଛନ୍ତି ଦସ୍ତଖତ କରିକି ପିଟି କରିବେ ବୋଲି ନିଅନ୍ତି, ଆସିକିରି ଚେକ୍ରେ ଦସ୍ତଖତ କରିବେ ପିଟି ହେବ ବୋଲି, ଆଉ କିଏ ନେଲା କ'ଣ କଲା ଆମେ ଜାଣିଛୁ କେମିତି। ଆଜି ତ ଆମେ ଯାଇଥିଲୁ ପ୍ରାଣସାକ୍ଷୀ, ସେ ରେକର୍ଡ ଦେଖିକି ଆସିଲୁ, ଯିଏ ଚେକ୍ ଦେଇଛନ୍ତି ସେ ଚେକ୍ ଉଠେଇଛନ୍ତି, ସେ ଚେକ୍ ଗୁଡା ଦେଖିଲେ ସିନା ଦସ୍ତଖତଟା ତାଙ୍କର କି ତାହାର, ତାପରେ ଆମେ କହିବା ଘୋଟାଲା ହେଇଛି। ଧରନ୍ତୁ ଆପଣ ଚେକ୍ ଦସ୍ତଖତ କରିକି ଆସିବେ, ଆପଣ କହିବେ ମୁଁ କେବେ ନେଇନି, କିନ୍ତୁ କେମିତି ଜାଣିବା ଯେ ହେଉଛି ଘୋଟାଲା ହେଇଛି କି କ'ଣ ହେଇଛି ସରିଲେ ସିନା ଆମେ କହିବା। ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।